नमस्कार मुँ पूर्णचंद त्रिपाठी आपको स्वागत करुच्ची एमती गोटे टॉक शो जो टॉक शो रे आपण माने बहुत किसी जानपर बहुत किसी शुणीपर जे लुचायित रही कि कथा तो एमती गोटे कपुल पाखे मुझे बसीचि मो निजक गौरव खुशी आउ गौरवान्वित अनुभव करुच्ची जे मोर गोटे भौणी पाखे मुझे बसची आ जो भौणी बहुत झड़झंझा सह फाइट करी करी आज गोटे लेवल को आसी खाली लेवल को आसी ना मोदी केयर हाईएस्ट टाइटल लेकिन पाखे मुझे बसीचि तो वेलकम सर एंड मैडम रियली आई एम भेरी मच हापी जे आपण मानक भली गोटे सक्सेस कपुल जे कि मोदी केयर आइकन बोली मुझे जहाँ माने मुझे सहित आज मुझे कथा पारे वेलकम टू ऑल ऑफ यू टू आवर चैनल यस यू कैन ओडिया थैंक यू पूर्ण बाबू तो प्रथम कि मुँ आप टे पचार चाहिए जे आप चाइल्डहुड आपणकर कौ बैकग्राउंड आप आगे निजर इंट्रोडक्शन रखु मोर एक्चुअली घर ब्रह्मपुर किंतु मोर चाइल्डहुड कटिची माने आमर भुवनेश्वर जाजपुर बारिपदा पुरी अरे बेल्ट रे एंड एट लास्ट मेड्रास जाइली इंजीनियरिंग पाइला परे कर सारा परे मु इंजीनियर जॉब करी अच्छा कौ डिपार्टमेंट रे मोर एटीएम थिला फील्ड मोर एटीएम फील्ड रे मु सर्विस करथली गोटे प्राइवेट कंपनी डिवोल सिस्टम प्राइवेट लिमिटेड यस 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 सेथिरे 16 वर्ष काम कला परे मु एबे लास्ट इयर जॉब छाड़ी देछि एवं फुल टाइम मैडम को संगे रे मोदी केयर को वाओ ग्रेट ग्रेट तो मैडम आपण विषय टिके जानिया जाय फर्स्ट थैंक यू पूर्ण जी I am very much thankful for you for giving me this opportunity. Myself Swetha Kumar Chaudhary from Brahmapur. Brahmapur to 30 km dura gote ga Brahman sai jo jagare mor janmi mo se jagare janma hichi. Mo bappa jane namjada person thile se gaaro. Okay okay. Au Chaudhary family mane samasthe jananti nai. Amore seithi mo 10th class porjanta padichi. 10th pass out pore mo Brahmapur asthili. Brahmapur re मोर बी एस सी कम्प्लीट करते जुलोजी नर्स अच्छा तो आपण जीवन मान कठिन समय कौन थिला जो कठिन समय बर्तमान भी भूली पार ना एमती देखा बहुत बड़ा इम्पोर्टेंट क्वेश्चन पचारदे कह कष्ट तथा मुझे कहवा चाहे तो टेन्थ पास आउट कला पर्यटन किसी चैलेंजिंग पीरियड कौन दुख कौन मुझे जान नी मजार लाइफ कटि बहुत चैलेंज फेस कर गोटे इम्पोर्टेंट पार्ट जो लाइफ जो इम्पोर्टेंट चैलेंजिंग पीरियड जो कहे कहीं इम्पोर्टेंट कौन से पीरियड टू बहुत किसी नॉलेज गेन कर एक्सपीरियंस गेन कर ओके ओके तो से मो तो डिटेल कांट एक्सप्लेन अबाउट दैट मैटर यस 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 तो ये केवल कह चाहिए जो भाभी दिखते गोटे समुद्र भितर को गली तो से भितर मोती भी अच्छी प्लस डिफरेंट खतरनाक जीव भी अच्छी बट मु कौन कली से फोकस कली मोती उपरे तो सेटा उपरे से भगवान पठाई मीन तो मत मोती नबार अच्छी मुझे फोकस कर नी से अन्य जिन जो खतरनाक जीव उपर फोकस कर नी बट ताऊपर स्ट्रगल करा पड़ता मत दीर्घ पांच वर्ष मत स्ट्रगल करजको सेव करने तो सेव करगल करी कर लास्ट को से भितर बाहर थी विथ मोती पी बहुत सैक्रिफाइस कर पड़ता निज घर छाड़ा पड़ता निज घर निज जोटा कि वन क्रोर एवं हम सेमती घर को आम खाले खाले छाड़ी आसीलु ता सहित बहुत जिन गेन करी कौन ना भगवान कौन मिराकल कौन लाइफ घटे बिलीव कौन कमिटमेंट कौन निज विश्वास रखा भगवान को विश्वास रखे कौन कौन घटे लाइफ मिराकल बहुत जिन से पीरियड माइंड सेट कले कौन फायदा हुए कमिटमेंट कौन जोटा कि बर्तन आमको शिखा जा से पीरियड रु मैं सब जिन शिखी सारी अरे वाओ वाओ जेटा कि मतलब लाइफ रे एबे पर्यंत से माने से एक्सपीरियंस को मु सब सामना को आणुची बर्तन जो हर्डल्स आसुची मोदी गेरे से जिनसटा को मु सामना रखुची तो से हर्डल्स मु फेस करी जदि सक्सेस हे पर्छ ताले एठी काही नै यानी प्रत्येक प्रॉब्लम रो सॉल्यूशन अछि
ଆମେ ତାକୁ ବାହାର କରିବା ଜରୁରୀ ଅଛି, ପେସେନ୍ସ ସାଙ୍ଗରେ ରହିବାର ଅଛି, ପେସେନ୍ସ ଦରକାର। ୟେସ୍, ମୋଦି କେ ଆପଣଙ୍କ ଲାଇଫରେ କେମିତି ଆସିଲା? ସେଇଟା ଏମିତି ବାଇ ଚାନ୍ସ ଆସିଥିଲା, ନଟ ବାଇ ଚଏସ୍। ବଟ୍ ମୋ ଭାଇ ଯେ ବିପିନ କୁମାର ଚୌଧୁରୀ, ବହୁତ ବଢ଼ିଆ ଲିଡର, ବହୁତ ବଢ଼ିଆ ଲିଡର, ବହୁତ ଅନେଷ୍ଟ ପର୍ସନ, ସେ ବହୁତ ସିମ୍ପଲ ଅନେଷ୍ଟ। ତ ମୁଁ ତାଙ୍କ ଉପରେ ବିଲିଭ କରିଥିଲି, ସେ ଯଦି କିଛି ଜଏନ୍ କରୁଛନ୍ତି ସେ ନିଶ୍ଚୟ କିଛି ଭଲ ଥିବ, ବାସ୍ ଏମିତି ଭାବିକି ରହିଥିଲି। ବଟ୍ ତାପରେ ଦୀର୍ଘ ଫାଇଭ୍ ଇୟର୍ସ ପର୍ଯ୍ୟନ୍ତ କିଛି କରିପାରିନଥିଲି। ତାପରେ ଯେତେବେଳେ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କରିବା ତ ଗୋଟେ ରିଜନ୍ ଦରକାର, ଫରେନ୍ ଟ୍ରିପ୍କୁ ଆଖି ଆଗରେ ରଖିକି ଷ୍ଟାର୍ଟ କରିଥିଲି, କାହିଁକିନା ମୁଁ ଟିକେ ଆଜାଦ ହେଇକରି ବଞ୍ଚିବାକୁ ଚାହୁଁଥିଲି, ଲାଇଫ୍ ଟିକେ ଏନ୍ଜୟ କରିବାକୁ ଚାହୁଁଥିଲି। ତେଣୁକରି ମୁଁ ଷ୍ଟାର୍ଟ କରିଥିଲି ଫରେନ୍ ଟ୍ରିପ୍ରୁ। ଓକେ ଓକେ, ତ ଫରେନ୍ ଟ୍ରିପ୍ରୁ କାହିଁକିନା ବର୍ତ୍ତମାନ ତା ପୂର୍ବ ଲାଇଫ୍ଟା ମୁଁ କହିଥିଲି, ଯେଉଁଟାକି ମୁଁ କେମିତିଆ ଷ୍ଟ୍ରଗଲ୍ କରିକି ବାହାରିଥିଲି। ତେଣୁ ମୁଁ ତାକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ, ଏନ୍ଜୟ କରିବା ପାଇଁ ଫରେନ୍ ଟ୍ରିପ୍କୁ ଆଖି ଆଗରେ ରଖିକି ଷ୍ଟାର୍ଟ କରିଥିଲି। ତ ସେମିତି କରୁ କରୁ ଷ୍ଟାର୍ଟ, ଏଇଆ ନୁହଁ କି ନୋ ଡାଉଟ୍ ମୋ ପାଖରେ କିନ୍ତୁ ଫାଇନାନ୍ସିଆଲି ଏତେ ସାଉଣ୍ଡ ନଥିଲି, କାହିଁକିନା ସବୁ ସାକ୍ରିଫାଇସ୍ କରିକି ବାହାରକୁ ଆସିଥିଲି, ତେଣୁକରି ଏତେଟା ସାଉଣ୍ଡ ନଥିଲା, କେବଳ ଜବ୍ଟା ପାଖରେ ଥିଲା। ତେଣୁକରି ତଥାପି ମୁଁ ସବୁ ପ୍ରଡ଼କ୍ଟକୁ ୱିଥଆଉଟ୍ କମ୍ପ୍ରୋମାଇଜ୍, ମାନେ କୌଣସି କମ୍ପ୍ରୋମାଇଜ୍ କରିନଥିଲି କେଉଁ ପ୍ରଡ଼କ୍ଟକୁ ଆଣିବାରେ, ଆଉ କେଉଁ ଲଜିକ୍ ବି ଲଗେଇନଥିଲି ଯେ ଏଇଟା ପ୍ରାଇସ୍ ରେଟ୍ କେମିତି, ସେମିତି କିଛି ଲଜିକ୍ ଲଗେଇନଥିଲି। ବଟ୍ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେଇଥିଲି ପ୍ରଡ଼କ୍ଟ ୟୁଜ୍ ପାଇଁ। ୟେସ୍ ୟେସ୍। ସେକେଣ୍ଡ ଜିନିଷ ହେଲା, କୌଣସି ଫେସିଲିଟି ମୋ ପାଖରେ ନଥିଲା ଟ୍ରେନିଂ ମିଟିଂ ସବୁ ଆଟେଣ୍ଡ କରିବା ପାଇଁ। ୟେସ୍ ୟେସ୍। ଆଉ ଆଟେଣ୍ଡ କରିକି ଆସିଲା ପରେ ବହୁତ କିଛି ଘରେ ଅଶାନ୍ତି ବି ହେଉଥିଲା, ତଥାପି ମୁଁ ସବୁ ମିଟିଂକୁ ଆଟେଣ୍ଡ କରି ଆସିଛି। କାନ୍ଦୁଥିଲି ମତେ କାହିଁକି ରାସ୍ତା ନେଉଛନ୍ତି, ବଟ୍ ଭଗବାନ ଯଦି କିଛି ଦଉଛନ୍ତି ମିନ୍ସ କିଛି ଆଗକୁ ଭଲ ଥିବ ଭାବିକି ଏମିତି ହେବା ପରେ ଦରକାର ଆଗେ ଜିତ ହେ। ଟ୍ରେନିଂ କ୍ଲାସ ଆମର ଆସିଲା, ସେଇଟାକୁ ଆଟେଣ୍ଡ କରିଥିଲି। ସେଇଟା ଇନ୍ ଟାଇମ୍ ଷ୍ଟାର୍ଟ ହେଉଥିଲା, ଇନ୍ ଟାଇମ୍ ଖତମ ହେଉଥିଲା, ତ ସେ ବହୁତ ଲାଇକ୍ କରିଥିଲେ। ଏଜୁକେସନ୍ର ଭୋଗ ତାଙ୍କ ପାଖରେ ଥିଲା। ଯେତେବେଳେ ସେଇଠୁ ଆଟେଣ୍ଡ କରିକି ଆସିଲି, ମୋତେ ପଚାରୁଥିଲେ ଯେ ତୁ କ'ଣ ଶିଖିଲୁ ଆଜି, ମୁଁ ତାଙ୍କୁ ସବୁବେଳେ ଲେଖିକି ଆଣୁଥିଲି, ତାଙ୍କୁ ଦେଖେଇଲି। ତ ସେଠି ସେ ମାଇଣ୍ଡ ସେଟ୍ କଲେ ଯେ ନା, ଏଇଠି କିଛି ଗୋଟେ ଅଛି ଏ ଭିତରେ, ସିଷ୍ଟମ୍ରେ କିଛି ଗୋଟେ ପାୱାର ଅଛି, ଯେଉଁଟାକି ଏତେ ଗୋଟେ ଏମ୍ ବି ଏ ଷ୍ଟୁଡେଣ୍ଟକୁ ଯାହା ଶିଖାଯାଉଛି ଏଇଠି ଶିଖାଯାଉଛି, ତ ତୁ ଯାହା କହିଲେ ସେଇଟା ମୋତେ ଛାଡ଼ିଲେ, ଫ୍ରିଡମ୍ ଦେଲେ। ତାପରଠୁ ମୁଁ ଡେଡିକେଟଲି କାମ କରିବା ଷ୍ଟାର୍ଟ କଲି, ଷ୍ଟ୍ରେଞ୍ଜର୍କୁ ଧରିକି ମୁଁ କାମ ଷ୍ଟାର୍ଟ କରିଥିଲି। ଅଢ଼େଇ ବର୍ଷର ଝିଅକୁ ନେଇ ଭିଜିଟିଂ କାର୍ଡ଼ ଲୋକଙ୍କୁ ଦେଇ ଷ୍ଟାର୍ଟ କରିଥିଲି। ତାପରେ 70% ପାର୍ଲର୍କୁ ବରହମପୁରରେ ମୁଁ କଭର କରିଥିଲି, ଆକ୍ଟିଭେଟ୍ ଡେମୋ ବି ଗାଁ ଗାଁ ଯାଇ ଦେଖେଇଥିଲି, ପ୍ରତ୍ୟେକ ପ୍ରଡ଼କ୍ଟକୁ ମୋ ପାଇଁ ବୋଲି ଭାବିକି ମୁଁ ତାକୁ କରି ଆସିଥିଲି। କିନ୍ତୁ ସେଠି ପୁଣି ଗୋଟେ ଏଗେନ୍ ଚ୍ୟାଲେଞ୍ଜ ଗୋଟେ ଆସିଲା, ଯେ ଡକ୍ଟର ମୋତେ ମନା କଲେ ବେଶୀ କିଛି କାମ କରିବା, ଘରେ ରେଷ୍ଟ ନେବା, କଥା ହେଲେ ଲାରିଙ୍ଗସ୍ ପ୍ରମର ଅପରେସନ୍ ହେବ ବୋଲି କହିଲେ, ସେଟା ଏତେ କ୍ରିଟିକାଲ ସିଚୁଏସନ୍ ଗଲା, ତ କଥା ହେଇପାରିବିନି, ଘରୁ ଯାଇପାରିବିନି, ତ କରିବି କ'ଣ। ସେଠି ପୁଣି ମୁଁ ବହୁତ ଟେନସନ୍ରେ ଥିଲି, କାହିଁକିନା ମୋର ଗୋଟେ ନେଚର୍ ଯେ ମୁଁ ଯେଉଁଠି ପାଦ ଦେଲି ସକ୍ସେସ୍ ହେବି ତ କରି କରି ମରିବି, କିମ୍ବା ପଛକୁ କେବେ ଫେରିବିନି। ମୋ ନେଚର ହେଲା ସକ୍ସେସ୍ର ଗୋଟେ ଜୁନୁନ୍ ମୋ ଭିତରେ ଅଛି, କରିବି ତ କରିକି ମରିବି ବାଟ ଫେରିବାର ନୁହଁ, ଏଇଟା ହେଉଛି ମୋ ନେଚର। ତେଣୁକରି ମୁଁ ଭାବିଲି ଏଇଟା ବର୍ତ୍ତମାନ କରିବି କ'ଣ, କଥା ତ କହିବିନି ଘରୁ ବାହାରିବିନି। ସେଇଠି ପାଗଳ ଘରେ ଯେତେବେଳେ ଭାବିଥିଲି, ଭଗବାନ ତ ଦେଖୁଛନ୍ତି ନା, ସିଏ ମୋତେ ମୋ ମୋବାଇଲ୍ରେ ଅଟୋମେଟିକ୍ ଗୋଟେ 107 ଏବାଉଟ୍ 107 ଏକ୍ଜାକ୍ଟ ମନେ ପଡ଼ୁନି, ସେତିକି ନମ୍ବର ଅଟୋମେଟିକ୍ ମୋ ମୋବାଇଲ୍ରେ ଆସିଥିଲା। ସେ ମୋବାଇଲ୍ ନମ୍ବର ଗୁଡ଼ା AABBCC ଏମିତି ଲେଖା ହେଇଥିଲା, କିଛି ନାଁ ନଥିଲା। ମୁଁ ତାକୁ ଯେତେବେଳେ ଦେଖିଲି, ସେଥିରେ 50% ଥିଲେ ହ୍ୱାଟ୍ସଅପ୍, 50% ନଥିଲା। ତ ସେ 50%କୁ ହ୍ୱାଟ୍ସଅପ୍କୁ ନେଇ ମୁଁ ସେମାନଙ୍କ ସହ କଣ୍ଟାକ୍ଟ ଜାରି ରଖିଲି। ତ ସେମାନେ ନେଇକରି କେଉଁ ଗ୍ରୁପ୍ରେ ଆଡ଼୍ କଲେ, ସେମାନେ ସେ ଗ୍ରୁପ୍ ନମ୍ବର ବାହାର କଲେ, ଏମିତି କରିକି ମୁଁ ତାକୁ ବିଜନେସ୍ କଣ୍ଟିନ୍ୟୁ କଲି। ପ୍ଲସ୍ ଏପଟେ ଆମର ଟେଲିଗ୍ରାମ ଥିଲା, ମେସେଞ୍ଜର ଥିଲା, ତ ସେଇଠି ଯାଇକି ମଧ୍ୟ ନୂଆ ନୂଆ ନାଁ କ୍ରିଏଟ୍ କରିକି ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଲଗଭଗ 15 ଷ୍ଟେଟ୍ରେ ମୋର 70 ପିପୁଲ୍ ଜଏନ୍ ହେଇଥିଲି। ଆରେ ୱାଓ। ବଟ୍ ସେ ଟାଇମ୍ରେ ମୁଁ ସେମାନଙ୍କ ପାଖକୁ ପହଞ୍ଚିପାରିନଥିଲି, ଅନଲାଇନ୍ ସିଷ୍ଟମ୍ରେ ମୁଁ ଏତିକି କରିପାରିଥିଲି ସେ ସମୟରେ। ହାତ ବନ୍ଦ, ଗଳା ବନ୍ଦ, ଗୋଡ଼ ବନ୍ଦ, ତ କାମ କରିବି କେମିତି, ତଥାପି ମୁଁ ଆଜି ଆପଣଙ୍କ ସାମ୍ନାରେ। ସବୁଠୁ ବଡ କଥା ହେଲା, ଏତେ ବଡ ଚ୍ୟାଲେଞ୍ଜିଂ ପରେ ମଧ୍ୟ ମୋଦିକାର ହାଇଏଷ୍ଟ ଟାଇଟଲ, ସତରେ ମାନେ ବୁଝିପା ହେଉନି ଯେ ଏ ଭିତରେ ଅଛି କ'ଣ। ଆଉ ସବୁଠୁ ବଡ଼ କଥା ହେଲା, ମାନେ ସକ୍ସେସ୍ର ଆଇକନ୍ ଆଜି ବନିଯାଇଛନ୍ତି, କାହିଁକିନା ବହୁତ ଜଣ ବାହାନା ବନାନ୍ତି ମୋର ହେଲ୍ଥ ପ୍ରୋବ୍ଲେମ୍, ମୋର ଏଇଆ ପ୍ରୋବ୍ଲେମ୍, ସେଇଆ ପ୍ରୋବ୍ଲେମ୍, ବଟ୍ ଆପଣ ସବୁ ପ୍ରୋବ୍ଲେମ୍ ଥାଇକି ମଧ୍ୟ ପ୍ରୋବ୍ଲେମ୍କୁ ସାଇଡ଼୍ କରିକି ଆଗୁଆ ଆସିଛନ୍ତି। ଓକେ, ଗୁଡ଼ ଗୁଡ଼। ତ ବର୍ତ୍ତମାନ ଭାଇ ତ ସପୋର୍ଟ କରୁଛନ୍ତି ନା,
ଆଉ ବର୍ତ୍ତମାନ ଭାଇଙ୍କୁ ମୋର ପ୍ରଶ୍ନ ରହିବ ଯେ ମୋଦିକେର କେଉଁ ଭଲ ଗୁଣଟା ଆପଣଙ୍କୁ ଭଲ ଲାଗେ? ଯେମିତି ସିଏ କହିଲା, ଫାର୍ଷ୍ଟ ଅଫ୍ ଅଲ୍ ତା ମେନ୍ ଚ୍ୟାଲେଞ୍ଜ ଥିଲି ମୁଁ, ୟେସ୍, କିନ୍ତୁ ଯେତେବେଳେ ମୁଁ ଏଜୁକେସନ୍ ସିଷ୍ଟମ୍ଟାର ଦେଖିଲି, ମାନେ ଆମର ଯେଉଁ ଜେନେରାଲ, ମୋର ଡିଗ୍ରୀ ହେଉଛି BSc ଇଞ୍ଜିନିୟରିଂ। ଆଚ୍ଛା ଆଚ୍ଛା। BSc ଡିଗ୍ରୀ କଲା ପରେ ମୁଁ ଇଞ୍ଜିନିୟରିଂ କରିବାକୁ ଯାଇଥିଲି, କିନ୍ତୁ ଜେନେରାଲ ଏଜୁକେସନ୍ ସିଷ୍ଟମ୍ରେ ଏସବୁ ଏଜୁକେସନ୍ ଆମମାନଙ୍କୁ ନାହିଁ। ମାନେ ଗୋଟେ ମଣିଷ ତା ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ କ'ଣ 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 କ୍ୱାଲିଟି ରଖିବା ଦରକାର, ସେସବୁ ଯେତେବେଳେ ଦେଖିଲି ଏଠି ଶିଖା ହେଉଛି, ସେତେବେଳେ ମୋ ଚ୍ୟାଲେଞ୍ଜେସ୍ଟା, ମୋ ସାଇଡ଼୍ରୁ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ସେଇଟା ଜିରୋ ହୋଇଗଲା। ଆନାଦର୍ ଥିଙ୍ଗ୍, ମୁଁ ଆମର ଯେଉଁ ଗୁରୁ ମେଣ୍ଟର ପ୍ରମୋଦ ସାର୍ଜୀଙ୍କ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲି, ସେଠି ସିଏ ତାଙ୍କର ଯେଉଁ ଏଜୁକେସନ୍ ଉପରେ ସିଏ ଯେଉଁ କହିଲେ, ଏବଂ ଏଇଟା ଗୋଟେ ଜିନିଷ ଯେ ଆମର ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିବା ପାଇଁ ନିଜ ଛାତିରେ ଦମ ଥିବା ଦରକାର, ୟେସ୍ ୟେସ୍, ସେଇ ଜିନିଷଟା ମୁଁ ଏଠି ଷ୍ଟେଜ୍ ଉପରେ ସିଏ କହିବାର ଦେଖିଲି, ଏବଂ ସତ କହିବାଟା ମୋର ଗୋଟେ ଫେଭରାଇଟ୍ ଇଏ, ସେଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଏଠି ଯାହା କଲେ ମଧ୍ୟ ଷ୍ଟେଜ୍ ଉପରେ ଛାତିରେ ହାତ ବାଡ଼େଇକି ଆମେ କହିପାରୁଛେ, ୟେସ୍ ରାଇଟ୍ ରାଇଟ୍, ଏବଂ ସେଇଟା ଅନ୍ୟମାନଙ୍କ ପାଇଁ ଶିକ୍ଷାର ବିଷୟ ହେଉଛି, ୟେସ୍, ସେଇ ଏଇ ଦୁଇଟା ଜିନିଷ ମୋତେ ବହୁତ ଲାଇକ୍ କରିଥିଲା, ଯେଉଁଥିପାଇଁ କି ମୁଁ ତ ଫିଜିକାଲି ଏତେଟା କାମ କରିନି ମୋଦିକେୟାରରେ, ବଟ୍ ଆକୁ ଟୋଟାଲି ମୁଁ ସପୋର୍ଟ କରେ ଯେ ମୋଦିକେୟାର କରିବା ପାଇଁ। ପ୍ରକୃତରେ ଗୋଟେ ଫ୍ୟାମିଲି ଭିତରେ ମାନେ ଉଭୟଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ ନା ମୋଦିକେୟାର ପାଇଁ? ହଁ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ, ବହୁତ ଜରୁରୀ, କାହିଁକି ଆମର ଯେମିତି କୁହାଯାଏ ଗୋଟେ ଲୋକ ଏଥିରେ କାମ କରିବା ପାଇଁ ମ୍ୟାଡ୍ ହେବା ଦରକାର, ୟେସ୍, ମ୍ୟାଡ୍ର ଅର୍ଥ ହେଉଛି ତା ପାଖରେ ମନି ଥିବାର ଅଛି, ତା ପାଖରେ ଅଥରିଟି ଥିବାର ଅଛି, ୟେସ୍ ୟେସ୍, ଆଉ ତା ପାଖରେ ଡିଜାୟାର ଥିବାର ଅଛି, ୟେସ୍ ୟେସ୍ ୟେସ୍। ତେଣୁକରି ମାନେ ମୁଁ ରୋଜଗାର କରୁଥିଲି, ତା ପାଖରେ ମନି, ତାକୁ ଅଭାବ ହେଉନଥାନ୍ତା, କିନ୍ତୁ ତାକୁ ଯଦି ମୁଁ ଅଥରିଟି ନ ଦେଇଥାନ୍ତି ତାହେଲେ ସେ କରିଥାନ୍ତା କ'ଣ, ରାଇଟ୍? ସେଥିପାଇଁ ଏ ତିନିଟା ଯାକ ଜିନିଷ ପାଇଁ ପ୍ରତ୍ୟେକ ଘରେ ଉଭୟ ହାତ ମିଶାଇକି କାମ କଲେ ଇଟ୍ ୱିଲ୍ ବି ବେଟର୍, ରାଇଟ୍, ଏବଂ ଇଜିଅର୍, ୟେସ୍ ୟେସ୍। ଆଚ୍ଛା, ଆପଣଙ୍କ ମତରେ ମୋଦିକେୟାରରେ ସକ୍ସେସ୍ ହେବା ପାଇଁ କ'ଣ କ'ଣ କରିବା ଜରୁରୀ? ଦେଖନ୍ତୁ, ମୋଦିକେୟାରର ମୁଖ୍ୟତଃ ସକ୍ସେସ୍ ହେବା ପାଇଁ କେବଳ ଦୁଇଟି ରାସ୍ତା, ଗୋଟିଏ ହେଲା ଫଲୋ ଦି ସିଷ୍ଟମ୍, ୟେସ୍, ଆଉ ଗୋଟେ ହେଲା ଫଲୋ ଦି ଅପ୍ଲାଏ। ୱାଓ, ଫଲୋ ଦି ସିଷ୍ଟମ୍ କଲେ ଆମର ଆମକୁ କଷ୍ଟ ବେଶୀ ହେବ ଏବଂ ଆମର ଡିଲେ ହେବ, ୟେସ୍, ବଟ୍ ଫଲୋ ଦି ଅପ୍ଲାଏ କଲେ ଆମେ ଆମକୁ ଇଜିଲି ଆମେ ସକ୍ସେସ୍ ଆଚିଭ୍ କରିପାରିବା। ଫଲୋ ଦି ଅପ୍ଲାଇନ୍ରେ ତାପରେ ଆସିବ ଆପଣଙ୍କର ନିଜ ଉପରେ କାମ, ଖାଲି ତ ଫଲୋ କଲେ ହେବନି, ଆପଣଙ୍କୁ କାମ କରିବାକୁ ପଡ଼ିବ, ୟେସ୍ ୟେସ୍। ତେଣୁକରି ଅଫ୍ଲାଇନ୍ର କଥାକୁ ମାନି ମାଇଣ୍ଡସେଟ୍ କରିବାକୁ ପଡ଼ିବ ଆମେ କ'ଣ କରିବା, ୟେସ୍। ଯେମିତିକି ମୁଁ ଆମର ଆଉ ଜଣେ ଭାଉଜ ଅଛନ୍ତି ମୋଦିକେୟାରରେ, ତାଙ୍କର ଝିଅ ବାହାଘର ହେଉଥିଲା ନବରଙ୍ଗପୁର, ଓକେ, ଅନ୍ ଦ୍ୟାଟ୍ ଡେ ମୁଁ ଥିଲି ଡ୍ୟୁଟିରେ, ମୋର ପାର୍ଲାଖେମୁଣ୍ଡିରେ ATM ଡାଉନ୍ ଥିଲା, ATMରେ କାମ କରୁଥିଲି, ପାର୍ଲାଖେମୁଣ୍ଡିରେ ମୁଁ କାର୍ ବୁକ୍ କଲି, ମୁଁ ଯିବି ନବରଙ୍ଗପୁର କାମ ଛିଡ଼େଇଲା ପରେ, ବଟ୍ ମିନ୍ ଟାଇମ୍ ମୋର ବରହମପୁର SDFC ଡାଉନ୍ ହେଇଗଲା। ଆଚ୍ଛା ଆଚ୍ଛା ଆଚ୍ଛା। ଏବଂ ଆମ କମ୍ପାନୀର SDFC ହେଲା ଗୋଟେ ମେନ୍ କଷ୍ଟମର୍, ଯାହାକି ATM ଡାଉନ୍ କରିକି ଆପଣ ବେଶୀ ସମୟ ରଖିପାରିବେ ନାହିଁ, ତେଣୁକରି ସେ କାର୍କୁ ଫେରେଇଲି, ମୁଁ ଏଗେନ୍ ରିଟର୍ନ ବ୍ୟାକ୍ କଲି, ୟେସ୍ ୟେସ୍। ସେଦିନ ଇଏ ବହୁତ କାନ୍ଦିଛି ସେଇ ମ୍ୟାରେଜ୍ରେ, ଏବଂ ସେଦିନ ସିଏ ଶପଥ ନେଇଥିଲା ଯେ ମୁଁ ମୋର ନିଜର ଗାଡ଼ି କରିବି ଏବଂ ସେଇ ଗାଡ଼ି ଆଙ୍କୁ ହ୍ୟାଣ୍ଡ ଓଭର କରିବି, ଯିଏ ତାଙ୍କର ଡ୍ୟୁଟି ତାଙ୍କେ କରିପାରିବେ। ଏବଂ ମୋର ଡ୍ୟୁଟିରେ ମଧ୍ୟ ଏଇଟା ଗୋଟେ ସ୍ୱପ୍ନ ଥିଲା, କାହିଁକି ମୁଁ ଯେତେବେଳେ କାମ କରିବାକୁ ଯାଏ ବ୍ୟାଙ୍କର ଗାର୍ଡ଼ଠୁ ଆରମ୍ଭ କରି ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତେ ସମ୍ମାନ ତ ଦିଅନ୍ତି, ବଟ୍ ତାଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ, ସାର୍ ଆପଣ ଆସିଛନ୍ତି କେମିତି? ଆଚ୍ଛା ଆଚ୍ଛା ଆଚ୍ଛା। ସେଥିପାଇଁ ମୋର ବି ଗୋଟେ ସ୍ୱପ୍ନ ଥିଲା, କାହିଁକି ମୁଁ ଟିକିଏ ସୌଖିନ ଲୋକ, ତେଣୁକରି ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଅନ୍ତତଃ ମୋର ଚାକିରି ଲାଇଫ୍ର ଲାଷ୍ଟ 5 ବର୍ଷ ମୁଁ ମୋ ଗାଡ଼ିରେ ବୁଲିକି ମୁଁ କାମ କରିବି। ଇଭିନ୍ କରୋନା ଟାଇମ୍ରେ ମଧ୍ୟ ମୋ ଗାଡ଼ି ନେଇ ମୁଁ ନବରଙ୍ଗପୁର ଯାଇଛି, ମାଲକାନଗିରି ଯାଇଛି, ମୋ କାମ କରିକି ଆସିଛି।
ଯାହା ହଉ ମୋଦି କେୟାରକୁ ଥ୍ୟାଙ୍କସ୍ ମୋର ସେ ଲାଷ୍ଟ ଏମ୍ ମୋଦି କେୟାର ଥ୍ରୁରେ ଫିଲଅପ୍ ହେଇଛି। ଓକେ ଆଚ୍ଛା ଅପା ଆମର କରୋନା ସମୟରେ ବହୁ ଜଣଙ୍କର ମାନେ ଜୀବିକାରେ ମାନେ ପରିବର୍ତ୍ତନ ଆସିଗଲା। ମାନେ ଆମେ ଦେଖିଛନ୍ତି ବଡ଼ ବଡ଼ ଆକ୍ଟର ଆସିକି ଫୁଲ ବିକିଲେ, ବଡ଼ ବଡ଼ ଏୟାର ହୋଷ୍ଟେସ୍ ଆସିକି ମାନେ ଆଳୁ ପିଆଜ ବି ବିକିବାର ଆମେ ଦେଖିଛନ୍ତି। ବଟ୍ ସେ ସମୟରେ ଆପଣଙ୍କର ସିଚୁଏସନ୍ କେମିତି ଥିଲା ମୋଦି କେୟାର? ବହୁତ ବଢ଼ିଆ କ୍ୱେଶ୍ଚିନ୍, ବଟ୍ ମୋ ପାଇଁ ଏଇଟା ବହୁତ ଭଲ ଥିଲା। ଆଚ୍ଛା ଆଚ୍ଛା, ଲୋକ ସେ ସମୟରେ କେମିତି ଟାଇମ୍ କାଟୁଥିଲେ, ବଟ୍ ଆମେ ସେ ଟାଇମ୍ଟାକୁ ପ୍ରପର୍ ୟୁଟିଲାଇଜ୍ କରିପାରିଥିଲୁ। ଆଚ୍ଛା, ମାନେ ଅଲରେଡ଼ି ମୁଁ ଆପଣ ବର୍ତ୍ତମାନ କହୁଥିଲି ଯେ ମୁଁ ଅଲରେଡ଼ି ଅନଲାଇନ୍ କାମ କରୁଥିଲି, ରାଇଟ୍? ସେମିତି କିଛି ବେଶୀ କିଛି ଖାସ୍ ଡିଫିକଲ୍ଟ ଲାଗିଲାନି, କିନ୍ତୁ ଜୁମ୍ ବିଷୟରେ ମୋତେ କିଛି ଆଇଡ଼ିଆ ନଥିଲା। ଆଚ୍ଛା ଆଚ୍ଛା, ଜୁମ୍ ଯେତେବେଳେ ଜାଣିଲି, ମୁଁ ଷ୍ଟାର୍ଟ କରିଥିଲି ମୋର ଗ୍ରୁପ୍ରେ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୋତେ ବହୁତ ଇଜି ହେଲା, ଆଉ ଟାଇମ୍ ହିଁ ଅଣ୍ଟିଲାନି। ସେ ଜୁମ୍ରେ ଲୋକଙ୍କୁ ଆଣିବା, ନୂଆ ନୂଆରେ ଲୋକଙ୍କୁ ବସେଇବା, ମିଶେଇବା, ଟପିକ୍ ବିଷୟରେ କହିବା, ତା ଡେଲି ଆମେ ସୁରେଖା ମ୍ୟାମ୍ଙ୍କୁ କୁହନ୍ତୁ କି ପ୍ରମୋଦ ସାର୍ କୁହନ୍ତୁ, ସବୁ ଟପ୍ ଟପ୍ ଲିଡର୍ସମାନଙ୍କର, ଅଲ୍ ଓଭର୍ ଇଣ୍ଡିଆର ଟପ୍ ଲିଡର୍ମାନଙ୍କର ମିଟିଂ ଆମେ ଦେଖିପାରିଲୁ ଘରେ ରହି। ପୁଣି ଦିନକୁ ଆମେ ଯେତେ ଅଫ୍ଲାଇନ୍ ଗଲେ ଗୋଟେ ମିଟିଂ କରିପାରୁଥିଲୁ, ସେଠି ଚାରିଟା ପାଞ୍ଚଟା ବି କରିପାରିଲୁ, ତ ଡେଲି ଟଚ୍ଅପ୍ରେ ରହିପାରିଲୁ ଅନଲାଇନ୍ ଅଫ୍ଲାଇନ୍ ସହିତ, ତ ଏମିତି ପ୍ରପର୍ ୟୁଟିଲାଇଜ୍ ହେଇପାରିଲା, କିଛି ପ୍ରୋବ୍ଲେମ୍ ହେଇନି, ବହୁତ ଭଲ ହେଲା। ଆଚ୍ଛା ଆଚ୍ଛା, ବହୁତ ଲୋକଙ୍କର ବର୍ବାଦ ହେଲା ଆଉ ବହୁତ ଲୋକ ବର୍ବାଦ ବି ହେଇଗଲେ, ବଟ୍ ଆମେ ଖୁସି ନଥିଲେ ଯେ ବର୍ବାଦ ଲୋକ ହେଲେ ବୋଲି, କିନ୍ତୁ ଆମେ ଗୁଡ଼ିଏ ଲୋକଙ୍କୁ ସପୋର୍ଟ କଲେ ଆଉ ସେ ସପୋର୍ଟ କରିକି ସେମାନେ ଖୁସି ରହିଲେ, ତାଙ୍କୁ ନେଇକି ଆମେ ବି ଖୁସି ହେଇପାରିଲେ। ସେମାନେ ଯେଉଁ ଟେନସନ୍ରେ ଥିଲେ, ସ୍ଟ୍ରେସ୍ରେ ଥିଲେ, ତାଙ୍କୁ ଆମେ ଆଣିକି ଆମର ମର୍ଣ୍ଣିଂ କ୍ଲାସ୍ କରିକି ତାଙ୍କୁ ଆମେ ସ୍ଟ୍ରେସ୍ ଫ୍ରି କରାଇପାରିବା, ରାଇଟ୍? ରାଇଟ୍, ପଜିଟିଭ୍ କଥା ସହିତ, ମାହୋଲ ସହିତ ଜଡ଼ିତ। ଓକେ ଓକେ, ଗୋଟେ ପଜିଟିଭ୍ ଏନ୍ଭାୟରମେଣ୍ଟ ବି ଦରକାର ନା, ତ ଆମର ଏଠି ପଜିଟିଭ୍ କଥା। ସ୍ପେଶାଲି ସେ କରୋନା ପିରିୟଡ୍ରେ ଆମର ବିପିନ ଭାଇ ଫାଷ୍ଟ ଜିବିଡ଼ି ହେଇଥିଲେ, ୟେସ୍, ତାପରେ ପରେ ଏମାନେ ଦୁଇ ଭଉଣୀ ମଧ୍ୟ ସେହି କରୋନା ଗୋଟେ ଫ୍ୟାମିଲି। ସବୁଠୁ ବଡ଼ କଥା ଏଇଟା ମୁଁ ସମସ୍ତଙ୍କୁ କହିବି ଯେ ଗୋଟେ ଫ୍ୟାମିଲିର ଦୁଇ ଭଉଣୀ ଗୋଟେ ଭାଇ ମାନେ କମ୍ପାନୀର ହାଏଷ୍ଟ ଟାଇଟଲ୍ ନେଲେ ପ୍ରାୟ ପାଖାପାଖି କରୋନା ପିରିୟଡ଼ରେ। ୱାଓ, ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ହେଇଥିଲା ଆଉ ଗୋଟେ ମାନେ ଏକ୍ସିଲେଣ୍ଟ ଭାଇରାଲ୍ ନ୍ୟୁଜ୍ ହେଇଯାଇଥିଲା ମାନେ ସେ ସମୟରେ, ୟେସ୍ ନୋ? ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ମାନେ କିଛି ଭିୱର୍ମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ମୋଦି କେୟାରକୁ ନେଇକି ଆପଣଙ୍କର ନେକ୍ସଟ ଭିଜନ୍ କ'ଣ ଅଛି? ଭିଜନ୍ ତ ବହୁତ ବଡ଼ ବଡ଼ ଅଛି। ଆଚ୍ଛା, କାରଣ ମୋ ବ୍ଲଡ଼ ଗ୍ରୁପ୍ ହେଲା ବି ପଜିଟିଭ୍, ତ ସବୁବେଳେ ବଡ଼ ଉଚ୍ଚା। ଆଚ୍ଛା ଆଚ୍ଛା ଆଚ୍ଛା, ଛୋଟ କଥା କେବେ ଭାବିପାରେନି, ତ ସେମିତିରେ ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି, ବହୁତ ବଡ଼ ଡ୍ରିମ୍ ହାଉସ୍ ପ୍ଲସ୍ ସ୍ମାର୍ଟ ମେମ୍ବର ହେବା, ଟପ୍ 10 ଅନର୍ ଭିତରେ ରହିବା, ୱାଓ, ଆଉ ସବୁଠୁ ଆହୁରି ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି ଯେଉଁଟା ସାକାର ହେଲେ ହିଁ ଜାଣିପାରିବେ, ଯେଉଁଟାକି ଯେ ସେତେବେଳେ ଭାବିବ ଯେ ଏମିତି ସ୍ୱପ୍ନ କେହି ଦେଖିନଥିବେ ବୋଲି ଭାବୁଛି, ସେ ଟାଇପ୍ର ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ। ଆଉ ପ୍ଲସ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୋର ସ୍ୱପ୍ନ ଅଛି ଯେ ଆମର ସୋସାଇଟିରେ ଲେଡ଼ିଜ୍ମାନେ ଯଦି ପରଫେକ୍ଟ ମାନେ ପଜିଟିଭ୍ ରହିବେ, ମାନେ ଘର ସୁଧୁରିଯିବ, ୟଙ୍ଗ ଜେନେରେସନ୍ ଯଦି ଠିକ୍ ରହିବେ, ଦେଶ ସୁଧୁରିଯିବ, ତେଣୁ ଏ ଜିନିଷ ଦୁଇ ଜଣ ଉପରେ ମୁଁ ବେଶୀ ଫୋକସ୍ କରେ। ଆମର ଏଜୁକେସନ୍ ସିଷ୍ଟମ୍ ସହିତ ସେମାନଙ୍କୁ ଜଡ଼ିତ କରିକି ଆମ ମୋଦିଗାର ସହିତ, ମୋଦିଗାର ସହିତ ଜଡ଼ିତ କରି କେବଳ ଇନକମ୍ କରାଇବା ନୁହଁ, ଇଏ ତ କେବଳ ଇନକମ୍ ଦିଏନି, ବଟ୍ ଗୋଟେ ଭଲ କ୍ୟାରେକ୍ଟର ବିଲ୍ଡ କରିବା, ପଜିଟିଭ୍ ଏନ୍ଭାୟରମେଣ୍ଟ ଦେବା ରେ ଆମ ମୋଦିଗାର ତ ଭାଇ, ତେଣୁ ମୁଁ ଏଇ ଦୁଇଟା କ୍ୟାଟେଗୋରିକୁ ବେଶୀ ପ୍ରାୟୋରିଟି ଦେବାକୁ ଚାହୁଁଛି, ମିନିମମ୍ 1000 ୟଙ୍ଗ ଜେନେରେସନ୍ ଆଉ 1000 ଲେଡ଼ିଜ୍, ଅନ୍ୟର ଭଲ କରିବା ଆମେ ନିଜର ଭଲ ଅଟୋମେଟିକ୍ ହେଇଯିବ। ସବୁଠୁ ବଡ଼ କଥା ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁ, ଯେଉଁଟାକି ମୋ ଥ୍ରୋରୁ, ଯେ ପ୍ରକୃତରେ ମୋଦି କେୟାରର ପ୍ରଡ଼କ୍ଟ ଭଲ ବୋଲି ମାର୍କେଟରେ ଚାଲିଛି ନା ପ୍ରକୃତରେ ଆପଣମାନେ ଜବରଦସ୍ତ କରିକି ଚଲାଉଛନ୍ତି? ଏଇଟା ତ କହିବାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ କାହାର କେମିତି ରୁହେ, ମୋଦିଗାର ପ୍ରଡ଼କ୍ଟ ଉପରେ କୌଣସି ମାନେ କ୍ୱେଶ୍ଚିନ୍ ହିଁ କରିବା ଆବଶ୍ୟକ, କାରଣ ଲେଖା ହେଇଛି 100% ଗ୍ୟାରେଣ୍ଟି। ଯିଏ ପ୍ରକୃତରେ ଜାଣିବା ଲୋକ ସେ ଗୋଟେ ୱାର୍ଡ଼ରୁ ସେ ବୁଝିପାରିବ, 100% ଗ୍ୟାରେଣ୍ଟି ଆଉ ଫୁଲ୍ ମାନେ ରିଫଣ୍ଡ, ତାର ମିନିଂ କ'ଣ, ସେତିକି ଛାତିରେ ଦମ୍ ଥିବାର ଅଛି ଲେଖିବା ପାଇଁ, କହିବା ଲେଖିବା ଡିଫରେନ୍ସ ଅଛି, ସମସ୍ତ ଲୋକ ପାର୍ଟିରେ କହି ଦେଉଛନ୍ତି, କହିବା ନଥିଲେ କେହି ବି ଲେଖିବି। ତ ମୁଁ ଯେତେବେଳେ ବି ଷ୍ଟାର୍ଟ କରିଥିଲି, କେବେ ବି ମୁଁ ତ କେବେ ବ୍ଲାଇଣ୍ଡଲି କେଉଁଟା ବିଲିଭ୍ କରିନି, ତାକୁ ଆଣିଥିଲି, ମୁଁ ଓପନ୍ କରିଥିଲି, ୟୁଜ୍ କରିଥିଲି, ମାର୍କେଟ୍ ପ୍ରଡ଼କ୍ଟ ଯେତେବେଳେ ୟୁଜ୍ କରୁଥିଲି ତାକୁ ଆକୁ କମ୍ପେୟାର୍ ବି କରିଥିଲି,
କମ୍ପେୟାର କରିକିରି ମୁଁ ସବୁ ଜିନିଷକୁ ଆକୁ ଓପନ୍ କଲେ କେତେ ଦିନ ଗଲା ତାକୁ ଓପନ୍ କଲେ କେତେ ଦିନ ଗଲା ଲେଡ଼ିଜ୍ ମାନେ ପ୍ରାୟ ସେମିତି କରନ୍ତି ଜେଣ୍ଟସ୍ ମାନେ ମନା ଚାହିଁ ହେଉଛି କରିଦିଅନ୍ତି କନ୍ସେଣ୍ଟ୍ରେଟର ସେ କେତେ କନ୍ସେଣ୍ଟ୍ରେଟର ସବୁ ଜିନିଷକୁ ମୁଁ ଘାଣ୍ଟି ଦେଲି ଏବେ ସିନା ଆମର ଲୟାଲିଟି ଆସିଲା 50% ଅଫ୍ ଅଟେ ସେତେବେଳେ ମୁଁ ଦେଖୁଥିଲି ଯେ ମାର୍କେଟକୁ ଆକୁ କେତେ ଡିଫରେନ୍ସ ଅଛି କେତେ ପ୍ରାଇସ୍ ଆମର ରିଜନେବୁଲ୍ ଅଛି ଆଉ ପରଫେକ୍ଟ ପ୍ରଡ଼କ୍ଟ ପ୍ରଡ଼କ୍ଟ ଉପରେ କମ୍ପ୍ରମାଇଜ୍ ନାହିଁ ଆଉ ମୋ ସହିତ ମୋ ଲାଇଫ୍ରେ ପ୍ରୋଟିନ୍ ପାଉଡ଼ର କ୍ୟାଲସିୟମ୍ ଆଉ ଆମର ଯେଉଁଟାକି ହନି ଗ୍ଲିସରିନ୍ ଲୋସନ୍ ଏ ତିନିଟା ମିରାକଲ୍ ରେଜଲ୍ଟ ଦେଇଛି ଯେଉଁଟା କେଡ଼େ ବଡ଼ ଡକ୍ଟର ବି ଯଦି କହିବ ମୁଁ କହିବି ତାଙ୍କ ଡେଜିଗ୍ନେସନ୍ ରଙ୍ଗ କାହିଁକିନା ନିଜର ଏକ୍ସପିରିଏନ୍ସଟା ବହୁତ ବଡ଼ ଡକ୍ଟର ହେଇଯାଇଛି ତ ଚାଲନ୍ତୁ କିଛି ମାନେ ଭିୟରଙ୍କର କ୍ୱେଶ୍ଚିନ୍ ଅଛି ଯେ ଏଠି ଲେଡ଼ିଜ୍ ଅଧିକ ସକ୍ସେସ୍ ନା ଜେଣ୍ଟସ୍ ଅଧିକ ସକ୍ସେସ୍ ଅଛି ଅଭିୟସ୍ଲି ଲେଡ଼ିଜ୍ କାହିଁକି କେତେ ପରସେଣ୍ଟ ପ୍ରାୟ ରହନ୍ତି ଇଚ୍ଛା ଥାଏ କ'ଣ ନା କିଛି ଯେଉଁ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ବାହାର ଦୁନିଆ ଦେଖିବା ଏନ୍ଜୟ କରିବା ତାକୁ ବି ଆପଣ ରେକଗ୍ନାଇଜ୍ କରୁ ଏସବୁ ବହୁତ ଲେଡ଼ିଜ୍ଙ୍କର ସ୍ୱପ୍ନ ଥାଏ ତାଙ୍କ ଆକାଉଣ୍ଟ କିଛି ଲେଡ଼ିଜ୍ ଚାହାନ୍ତି କିଛି ହାତ ପତେଇ ମାଗିବାକୁ ନ ପଡ଼ୁ ଘରେ ନିଜର ଗୋଟେ କିଛି ଇନକମ୍ ଆସୁ ଏମିତି କାହାର କେଉଁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଥାଏ ଇଚ୍ଛା ଥାଏ ତ ତାକୁ ଧରି ସେମାନଙ୍କର ବେଶୀ ଲେଡ଼ିଜ୍ ଏଥିରେ ମାନେ ଲେଡ଼ିଜ୍ ମାନେ ଅଧିକ ସକ୍ସେସ୍ ପୁଣି ଆଉ ଗୋଟେ କାରଣ ବି ରହୁଛି ଯେଉଁଟାକି ସେମାନଙ୍କ ପାଇଁ ଗୋଟେ ଗଡ୍ସ ଗିଫ୍ଟ ମୋଦି କେୟାରରେ ସକ୍ସେସ୍ ହେବା ପାଇଁ ଯେଉଁ କ୍ୱେଶ୍ଚିନ୍ ମୋତେ କରିଥିଲେ ଆଜ୍ଞା ସେଥିରେ ଆଉ ଗୋଟେ ଜିନିଷ ବି ହୋଇଛି କନ୍ସିଷ୍ଟେନ୍ସି ଆଉ ପେସେନ୍ସ ୟେସ୍ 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 ଏବଂ ମୁଁ ମ୍ୟାଡ଼ାମ୍ର ପେସେନ୍ସକୁ ଆକ୍ଚୁଆଲି ସାଲ୍ୟୁଟ୍ କରୁଛି କାହିଁକି ମୋ ପାଖରେ ସେ ପେସେନ୍ସ ନାହିଁ ଏଠି ଏଇ ଯେଉଁ ଗଡ୍ସ ଗିଫ୍ଟ ସେମାନେ ଲେଡ଼ିଜ୍ମାନଙ୍କ ପାଖରେ ଜେନେରାଲି ଜେଣ୍ଟସ୍ମାନଙ୍କଠୁ ଅଧିକା ପେସେନ୍ସ ରହିଛି ୟେସ୍ ୟେସ୍ କାହିଁକି ସେମାନଙ୍କୁ ସହନଶୀଳତା ପେସେନ୍ସ ତାଙ୍କର ଜନ୍ମଗତ ମାନେ ସେମାନଙ୍କୁ ମିଳେ କ୍ୟାରେକ୍ଟରିଷ୍ଟିକ୍ ଆଉ ସେଥିପାଇଁ ମୋତେ ଲାଗେ ଅଧିକା ଲେଡ଼ିଜ୍ ଏ ଲାଇନ୍ରେ କାହିଁକି ବହୁତ ସାରା ଚ୍ୟାଲେଞ୍ଜେସ୍ ଜୀବନରେ ଆସୁଛି ଏ ଲାଇନ୍ରେ ବି ଆସିବ କିନ୍ତୁ ଚ୍ୟାଲେଞ୍ଜେସ୍କୁ ଫେସ୍ କରିକି ଯେମିତିକି ଆଜିର ଆମେ କ୍ଲାସ୍ରେ ଶୁଣୁଥିଲେ ବା ଗୋଟେ ମାନେ ଲଙ୍ଗ୍ ଟାଇମ୍ ସିଏ ଡ୍ରପ୍ ହେଇଗଲେ ଏବଂ ତାଙ୍କ ଟିମ୍ ଜିରୋ ହେଇଗଲା ଫିର୍ ବି ସିଏ ଚଢ଼ିଲେ ୟେସ୍ ହେଲେ ଏଇ ପେସେନ୍ସ ଥିବାର ଅଛି ମଣିଷ ତେଣୁକରି ମୁଁ ଭାବେ ଏଇଟା ହିଁ ଗୋଟେ ମେନ୍ କଜେସ୍ ସେମାନଙ୍କର ସକ୍ସେସ୍ ଲେଡ଼ିଜ୍ମାନଙ୍କର ସକ୍ସେସ୍ ପାଇଁ ତ ଲାଷ୍ଟରେ ଆମର ବହୁତ ଭିୟର ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ ସୋ ସେମାନଙ୍କ ପାଇଁ ଆପଣଙ୍କର ସଜେସନ୍ କ'ଣ ରହିବ ବହୁତ ସିମ୍ପଲ୍ କଥା ମୁଁ କହିବି ସମସ୍ତଙ୍କୁ ମୋର ମେସେଜ୍ ଏଇଟା ସମସ୍ତଙ୍କୁ ରହିବ ନା ସ୍ୱଦେଶୀ ଜିନିଷ ଆମ ପ୍ରଡ଼କ୍ଟ ରହିଲା ସ୍ୱଦେଶୀ ଆଉ ଲୋକ ବି ସ୍ୱଦେଶୀ କଥା କହିଲେ ବହୁତ ଲାଇକ୍ ବି କରନ୍ତି ତ ସ୍ୱଦେଶୀ ଜିନିଷକୁ ଆମେ ସେଲ୍ଫ ୟୁଜ୍ କରିବା ତାକୁ ସେୟାର କରିବା ପୁଣି ଅନ୍ୟ ଯେତେ ସବୁ ସୁସ୍ଥ ରହିବା ପାଇଁ ସୋସାଇଟିରେ ସମସ୍ତେ ଅସୁସ୍ଥ ତ ସୁସ୍ଥ ରହିବା ପାଇଁ ଆୱାରନେସ୍ ବଢ଼େଇବା ହେଲା ବା ସୁସ୍ଥ ରହିବାର ସମାଚାର ସମସ୍ତଙ୍କୁ ଦେବା ତାକୁ ଦେଇ ନିଜର ସ୍ୱପ୍ନ ପୂରଣ କରିବା ସାଙ୍ଗରେ ସମସ୍ତଙ୍କର ସ୍ୱପ୍ନ ତା ସହିତ ସମାଜର ଦେଶର ମଙ୍ଗଳ କରିବା ପାଇଁ ସହଯୋଗ କରିବା ଆଉ ଆମର ଯିଏ ସୁନୀଲ ମୋଦି ଯିଏ ଅଛନ୍ତି ତାଙ୍କର ଯେଉଁ ବଡ଼ ଭିଜନ ନେଇକି ଷ୍ଟାର୍ଟ କରୁଛନ୍ତି ତାଙ୍କ ଭିଜନ ପ୍ଲସ୍ ଆମର ଆମ ଗୁରୁ ଗୁରୁମା ଯିଏ ଅଛନ୍ତି ସୁରେଖା ମ୍ୟାମ୍ଙ୍କ ମିଶନ ଏ ଦୁଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ ସହଯୋଗ କରିବା ସମସ୍ତେ ମିଳିମିଶି ଓକେ ଥ୍ୟାଙ୍କ୍ ୟୁ ଭାଇ ହଁ ଥ୍ୟାଙ୍କ୍ ୟୁ ଅପା ଆପଣ ଏତିକି ସମୟ ଦେଲେ ରିଏଲି ଆପଣମାନଙ୍କର ଏଇ ଯେଉଁ କିଛି ସମୟର ଯେଉଁ ଟକ୍ ସୋ ମୁଁ ଭାବୁଛି ବହୁତ ଲୋକଙ୍କ ଜୀବନର ପରିବର୍ତ୍ତନ ଆସିବ ଆଉ ମୁଁ ୱିସ୍ କରିବି ବହୁତ ଶୀଘ୍ର ମର୍ସିଡ଼ିଜ୍ ଆପଣଙ୍କର ଆସୁ ଗୋଟେ ଲକ୍ଜୁରୀ କାର୍ ଆସୁ ଆଉ ନିଜର ଗୋଟେ ଭଲ ଘର ହଉ ଆଉ ଏଇଟା ନିଶ୍ଚିତ ହେବ ଥ୍ୟାଙ୍କ୍ ୟୁ ନମସ୍କାର ନମସ୍କାର